नयं ब्रह्मांड नील निरत तनु रत्न सिंहासनस्थम तदक्षे भद्रदात्री रुचि रुचिरतरा भाग्यदात्री सुभद्रा तदक्षे काम पालं धवल वरतनु लांगलजस्य पाण श्रीलक्ष्मी रेवती वैवर वसति सदा ब्रह्मदारु स्मरामि ब्रह्मदारु नमामि। आज ये पवित्र अध्याय को आपण मानक स्वागत। जेतेबेले भगवान कृष्ण एवं सत्यभामा परस्पर मध्य कथोपकथन होती कथोपकथन कर सत्यभामा आज कही मोर पूर्वजन्मर कथा प्रभु मत टे शुणई दिंतु शुणई दिंतु शुणई दिंतु स्त्रीकर कथा केवेहले स्वामी मैंने आड़ दबा कथा नुह से न्याय भगवान कृष्ण आज सत्यभामा कथा को आड़ नद समस्त तथ्य आलोचना करने स्वीकृति प्रदान करते श्रीकृष्ण कहते शुण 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 शुणु से देश मन कांते कथा तंग पूर्वजन मनि पुण्यव्रत कृतवती कथयामी ते असीमित कृतयुग सन्ते मुया पूर्जादिजो तम अत्रेय देवशर्मेति देवदेवांग पारग। भगवान कृष्ण कहते हसी हसी कि कहते कौन कहते हसी कहते नारायण हे प्रिय सावधाने सुण जे तुम्भ सत्य जन्म धर्म जन्मने अमकृत्य कर्म सकल कहिवा तुम्भकु यद्यपि पुछिल आम्भकु मु तुमको सत्य करिछि माने मु तुमको कहुछि सत्य भामा आज तुमर पूर्वजन्मर कथा तुमर तपर कथा तुमर पुण्यर कथा जो पुण्य बल रे जो तप बल रे तुम्हें जहाँ कहुतिल तुमरी भाषा तुमको कहुछि तुमरी कथार उत्तर मु दउछि तुम्हें जो पुण्य बल रे मते आज प्राप्ति हेलो एवं मोर आज सहधर्मणी भाव रे मु तुमको ग्रहण कलि से पूर्वजन्मर कथा कहुछि। पूर्वे जे सत्य युग अन्ते उत्तर हिमालय प्रांते विप्रेक थिला मायापुरे ता जन्म आत्रेय वंशरे मायापुर रे जने ब्राह्मण थिले। आत्रेय होचि गोटे वंश आपण माने समस्तंकर गोटे गोटे वंश अछि समस्ते गोटे गोटे आत्रेय जने महा ऋषि ए महा ऋषिंकर नामकरण रे से तांकर होची आत्रेय वंशर जणे होचंदे ब्राह्मण थिले से ब्राह्मण को कथा कहउचंती भगवान कृष्ण। आत्रेय दत्तात्रेय आपण जेते गुडिये देखिबे सब गुडिक होचंती आपणकर ऋषिंक नाम रे गोटे गोटे गोत्र ए गोत्र गुडिक हिसाब रे अनेक ऋषिंक नाम को नै प्रत्येक विभिन्न मनुष्य को गोटे गोटे गोत्र रे गोत्र नामित करा जाए नाम एवं गोत्र उच्चारण करा जाए पवित्र कार्य करा जाए जेते बेले आपणकर गोटे भल कार्य करिया को आपण माने जानती आपणकर नाम सहित गोत्र रो उच्चारण हुए जो गोत्र टी उच्चारण होउची से गोटे ऋषिंकर नाम आत्रेय जतात्रेय वशिष्ठ भरद्वाज एमती अनेक अनेक ऋषिंकर आपण माने समस्ते जो माने जानिछंती समस्ते ऋषिंकर नाम हिसाब रे आपणकर गोत्र होइची। नाम तहार देवशर्मा सकल गुणे महात्मा से विप्रंग ना होची कौन ना देवशर्मा होचंदे ब्राह्मण तार दुहिता गुणवती जन्म हूँ मातृहीने मूर्ति तुम्हें तांकरी दुहिता भाव रे जन्मग्रहण करिथिल आउ तुमंकर तुमर हे सत्यभामा तुमंकर तुमर से सी थिले किए ना सी होचंती तुमर पिता थिले पिता थिले पिता थिले तांको तुम पितांक ना कौन थिला ना तुम पितांक ना थिला देवशर्मा ब्राह्मण एवं से देवशर्मा ब्राह्मणंकर तुम्हें थिलो दुहिता तार दुहिता गुणवती जन्म हूँ मातृहीने वर्ती आउ अति जतने पिता पाली प्रदान अर्थे मने भाली देवशर्मा ब्राह्मणंकर तुम्हें थिलो कन्या तुमको तुम्हें जितने छोट पिलाटे हेलो कौलिया छुआटे हेलो कुआ कुआ हे राव देउथुल सेतेबेले तुमर माँ कौन कले जन्म करदेला पर तुमको चली गले अर्थात तुम मातृवियोग घटिला हे सत्यभामा
କଅଁଳିଆ ଛୁଆଟା ହେଇ କୁଆଁ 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 ରାବୁତ ରାବୁତ କରୁଥିଲ, ଦୁନିଆର ଭଲମନ୍ଦ କଥା ଜାଣିନଥିଲ, ମାଆର ସ୍ତନ୍ୟପାନ କରିବାରେ ତୁମେ ନିବୃତ ରହିଲ, ଦେବଶର୍ମା ବ୍ରାହ୍ମଣଙ୍କ ଠାରୁ ତୁମେ ଜନ୍ମ ହେଲ, ତୁମେ ହେଉଛ ବ୍ରାହ୍ମଣ କନ୍ୟା, ଆଉ ତୁମର ମାଆ ମଧ୍ୟ ତୁମକୁ ଛାଡ଼ିକିରି ପଳେଇଲେ। ତୁମର ପିତା ଦେବଶର୍ମା କ'ଣ କଲେ ନା ତୁମକୁ ଅତି ଯତ୍ନରେ ପାଳନ କଲେ, ଅତି ଯତ୍ନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି, କ'ଣ କଲେ ନା ତୁମକୁ ପାଳନ କଲେ, ଧୀରେ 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 ପାଳନ କଲେ। ପଞ୍ଚବର୍ଷାତ ପାଳୟନି, ଦଶ ବର୍ଷାତ ତାଡ଼ୟନି, ଆଉ ଷୋହଳ ବର୍ଷାତ ପୁତ୍ର କ'ଣ ହୁଏ ନା ମିତ୍ର ହେଇଯାଏ ବାପାର। ସେଇ ନ୍ୟାୟରେ ଯେତେବେଳେ ତୁମେ ପ୍ରୌଢ଼ାଟିଏ ହେଇଗଲ, ବାପା ଆଜି ଚିନ୍ତା କରୁଛନ୍ତି, ଦେବଶର୍ମା ଚିନ୍ତା କରୁଛନ୍ତି ଯେ ତୁମକୁ କେମିତି ମୁଁ ବିବାହ ଦେବି, ବିବାହ ଦେବି, ବିବାହ ଦେବି, ବିବାହ ଦେବି, ଏ କଥା ଚିନ୍ତା କରୁଛନ୍ତି। ନିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରଭୂତ, ତାହାକୁ ନିଜ ପୁରେ ନେଇ ବ୍ରତା ଦି ନାନା ବିଦ୍ୟା ଦେଇ। ଗୋଟିଏ ଅରକ୍ଷିତ କୁମରଟିଏ ଜୁତିଗଲା, କାହାକୁ ନା ଏମନ ଭାବୁଥାଇ, ଯାହା କାଳେ ପ୍ରାପତେ ହୁଏ ତାହା ଦେବଶର୍ମା ବ୍ରାହ୍ମଣକୁ ଗୋଟିଏ ଅରକ୍ଷିତଟିଏ ଜୁଟିଗଲେ, ଗୋଟିଏ ବ୍ରାହ୍ମଣ ପିଲା ଜୁଟିଗଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରହୋତ୍ର। ଦେବଶର୍ମାଙ୍କର ଯେଉଁ ପିଲାଟିକି ପାଇଲେ, ଦେବଶର୍ମା ଯେଉଁ କନ୍ୟାଟିକି ନିଜର ଦେବା ପାଇଁ ଚିନ୍ତା କଲେ, ସେ ଯେଉଁ ଜ୍ୱାଇଁ ଭାବରେ ବରଣ କରିବା ପାଇଁ ଚିନ୍ତା କଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରହୋତ। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ। ମନେ ମନେ ଭାବିଲେ, ଇଏ ଯା ହେଇଥାଉ ନା କାହିଁକି, ଆରେ ଇଏ ବ୍ରାହ୍ମଣ ହେଇଥାଉ, ଇଏ ଚଣ୍ଡାଳ ହେଇଥାଉ, କ୍ଷତ୍ରିୟ ହେଇଥାଉ, ଶୂଦ୍ର ହେଇଥାଉ ନା କାହିଁକି, ଇଏ ଅରକ୍ଷିତ ପିଲାଟାକୁ ନେଇଗଲେ। ଜନ୍ମନା ଯାଏତେ ଶୂଦ୍ର, ଜନ୍ମନା ବେଳେ ଲୋକ ଶୂଦ୍ର ହେଇଥାଏ। ବିଦ୍ୟା ଭ୍ୟାସତେ ଭବତି ବିପ୍ର, ବ୍ରହ୍ମ ଜାନାତି ତିସ ବ୍ରାହ୍ମଣ, ବ୍ରହ୍ମ ବିଦ୍ୟା ଶିକ୍ଷା ଦିଆଗଲା ତାଙ୍କୁ, ବ୍ରତ ତପ ଦାନ ଯଜ୍ଞ ଯୋଗ ଦେବଶର୍ମା ବ୍ରାହ୍ମଣ ଶିଖାଇ ଦେଲେ। କାହାକୁ ନା ଚନ୍ଦ୍ରହୋତ୍ରଙ୍କୁ ଦେଇକରି ଶିକ୍ଷା ଦେଲେ, ଏବଂ ତାଙ୍କୁ ନେଇ ନିଜ ଘରେ ରଖିଲେ। ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା, ଚନ୍ଦ୍ର ଏବଂ ରୋହିଣୀ ଯେମିତି ଶୋଭା ପାଆନ୍ତି ସେହି ପ୍ରକାର ଭାବରେ ସତ୍ୟଭାମା ଏବଂ ତାଙ୍କର ସ୍ୱାମୀ ଦୁଇ ଜଣ ଯାକ ଶୋଭା ପାଇବାକୁ ଲାଗିଲେ। ଝିଅକୁ ଯାଇ ଘେନି ପାସେ ବିପ୍ର ମଞ୍ଚେଇ ଗୃହବାସେ, ଝିଅ ଜ୍ୱାଇଁକି ଧରି ଅତି ସୁନ୍ଦର ଭାବରେ କାଳାତିପାତ କଲେ, କାଳାତିପାତ କଲେ ଦେବଶର୍ମା ବ୍ରାହ୍ମଣ, ଝିଅ ଏବଂ ଜ୍ୱାଇଁଙ୍କ ସହିତ ସମୟ କଟେଇଲେ। ଦେବଶର୍ମା ବ୍ରାହ୍ମଣ ଝିଅ ଜ୍ୱାଇଁଙ୍କ ସହିତ, ଗୁଣବତୀ ଝିଅ ସହିତ ଅତି ସୁନ୍ଦର ଭାବରେ ଜ୍ୱାଇଁଙ୍କ ସହିତ ସମୟ କଟେଇଲେ। ଏପଟରେ ନିଜର ଅଗ୍ନିହୋତ୍ର ଯିଏ ହେଉଛନ୍ତି ତାଙ୍କର ଜ୍ୱାଇଁ ଚନ୍ଦ୍ରହୋତ୍ର, ତାଙ୍କ ସହିତ ସେ କ'ଣ କଲେ ନା ବିଭିନ୍ନ ବିଦ୍ୟା ତାଙ୍କୁ ଶିକ୍ଷା ଦେଲେ। ଯଜ୍ଞ ଶାନ୍ତି ନିମନ୍ତେ ବ୍ରାହ୍ମଣର କର୍ମ ହେଲା ଯଜ୍ଞ କରିବା। ଏ ଯଜ୍ଞ କଲେ କ'ଣ ହୁଏ ନା ଯଜ୍ଞାତ୍ ପର୍ଜନ୍ୟା ସମ୍ଭବା, ପର୍ଜନାତ୍ ଅନ୍ନ ସମ୍ଭବା, ଯଜ୍ଞାତ୍ ପର୍ଜନ୍ୟା ଭବତି, ପର୍ଜନ୍ୟାତ୍ ଅନ୍ନ ସମ୍ଭବା। ନ୍ୟାୟରେ ଆଜି ଚିନ୍ତା କଲେ, କହିଲେ ଆଜି ଯଜ୍ଞାହୁତି କରିବା। ଏଇ କଥା ମନେ ମନେ ଭାବି ଦୁଇ ଜଣ ଯାକ କ'ଣ କଲେ, ଜ୍ୱାଇଁ ଏବଂ ଶ୍ୱଶୁର ଦୁଇ ଜଣ ଯାକ କ'ଣ କଲେ, କାଷ୍ଠ ସଂଗ୍ରହ ପାଇଁ, ସମୁଦ୍ର ସଂଗ୍ରହ ପାଇଁ କନ୍ୟାକୁ ସାଙ୍ଗରେ ଧରିକି, ତୁମକୁ ସାଙ୍ଗରେ ଧରିକିରି ଜଙ୍ଗଲ ଭିତରକୁ ପହଞ୍ଚିଗଲେ। ଦିନେ ଦୁହିତା ପୋତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ, ବିନ୍ଧ୍ୟାଚଳ ପର୍ବତକୁ ଯାଇଛନ୍ତି କ'ଣ କରିବା ପାଇଁ ନା ସମିଧ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଘୋର ଗହନ ବନେ ପଶେ ସନିଧ କାଷ୍ଠ ଅଭିଳାଷେ, ଖୋଜନ୍ତେ ଲତା ଗୃହ ଦେଶ ତୁରିତେ ମିଳିଲା ରାକ୍ଷାସ, କୁଳିସା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି। ହଠାତ୍ ଏକ ରାକ୍ଷାସ ଆସି ସାମ୍ନା କଲା, କାହାର ନା ଦେବଶର୍ମାଙ୍କର ଏବଂ ଚନ୍ଦ୍ରହୋତ୍ରଙ୍କର ସାମ୍ନା କଲା। ପାଖରେ ଠିଆ ହେଇଛନ୍ତି ଗୁଣବତୀ, ସତ୍ୟଭାମା ଠିଆ ହେଇଛ ତୁମେ, ତୁମର ପୂର୍ବଜନ୍ମ କଥା ମୁଁ ତୁମକୁ କହୁଛି। ଏ ରାକ୍ଷାସ କ'ଣ କଲା, ଶାଳମଳି ଏବଂ କଣ୍ଟା, ଗୋଟିଏ ବଜ୍ର କଣ୍ଟାର ଗୋଟିଏ ବଜ୍ର ଆଣି କ'ଣ କଲା ନା ତୁମର ପିତା ଏବଂ ତୁମର ସ୍ୱାମୀଙ୍କୁ ତୁମର ସମ୍ମୁଖରେ ହତ୍ୟା କରିଦେଲା, ହତ୍ୟା କରିଦେଲା। କୁଳିସ ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି, ରାକ୍ଷାସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି, ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ବିପ୍ର, ଏ ବିପ୍ର କ'ଣ କରନ୍ତି ନା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି। ତାଙ୍କୁ କ'ଣ କଲେ ନା ଏଇ ପ୍ରକାର ଭାବରେ ରାକ୍ଷାସ ହତ୍ୟା କରିଦେଲେ। ତେଣେ ସନ୍ତୋଷ ମୋର ମନ ସେ ମୋର ଭକତ ପ୍ରଧାନ, ମୁଁ ଜାଣିଲି ଦୁଇ ଜଣ ଯାକ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ।
ଅଗ୍ନିଙ୍କର ଭକ୍ତ, ସୂର୍ଯ୍ୟଙ୍କର ଭକ୍ତ, ଏଣୁକରି ଏ କଥା ମୁଁ ଜାଣି ସେମାନଙ୍କୁ କ'ଣ କଲି ନା ପରମ ପଦ ପ୍ରାପ୍ତି କରାଇଦେଲି। ତେଣେ ସନ୍ତୋଷ ମୋର ମନ ହେଇଗଲା ଯେ ସବୁ ରଗାଣ ପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଶୈବ ଶାକ୍ତ ଗାଣପତ ବୈଷ୍ଣବ ଏମାନେ ଯେଉଁମାନେ ହେଉଛନ୍ତି ସୌର, ଏମାନେ ସମସ୍ତେ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ଯେମିତି ସାଗରରୁ କ'ଣ ହୁଏ ନା ବର୍ଷା ସୃଷ୍ଟି ହୁଏ, ଏବଂ ବର୍ଷାରୁ କ'ଣ ହୁଏ ନା ସାଗରର ସୃଷ୍ଟି ହୁଏ। ସେହି ପ୍ରକାର ନ୍ୟାୟରେ ଯେହେତୁ ଏମାନେ ହେଉଛନ୍ତି ମୋର ଭକ୍ତ, ମୁଁ ସେମାନଙ୍କୁ କ'ଣ କରି ନା ମୋର ଅଙ୍ଗରେ ଲୀନ କରିଗଲି। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷାଣୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ ଧର୍ମ ବଳେ ସେ ବିପ୍ରବେଣୀ ମୋତେ ପାଇଲେ ଗୋ ଭାବିନି ଶୁଣିଲ ସେ ତ ହେଲେ ତୋଷ କହି ମହାଦେବ ଦାସ। ଯେତେବେଳେ ଏ ପ୍ରକାର ଭାବରେ ଇ ଭଗବାନ କୃଷ୍ଣ ଏଇ କଥା ଆଜି ସତ୍ୟଭାମକୁ କହୁଛନ୍ତି, ଏବଂ ଚନ୍ଦ୍ରଭୂତ ଓ ଦେବଶର୍ମା ଏଇ ଦୁଇ ଜଣ ଯାକ କ'ଣ କଲେ ନା ଦୁଇ ଜଣଙ୍କର ମୋକ୍ଷ ପ୍ରାପ୍ତି ହେଇଗଲା। ମୋକ୍ଷ ପ୍ରାପ୍ତି ହେଇଗଲା କେମିତି ନା ଯେତେବେଳେ ଆତ୍ମା ପରମାତ୍ମାରେ ଲୀନ ହେଇଗଲା। ଆତ୍ମା ହେଉଛି ଷଡ଼ବିକାର ଶୂନ୍ୟ ଅଗମ୍ୟ, ୟାକୁ ଚିନ୍ତା କରାଯାଇପାରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହନ୍ତି ପାବକ, ନ ଚୈନଂ କ୍ଲେଦନ୍ତ ଆପ, ନ ଶୋଷତି ମାରୁତ ନ୍ୟାୟରେ ଭଗବାନ କୃଷ୍ଣଙ୍କର ଅମୃତ ମୁଖ ନିଃସୃତ ଗୀତାବାଣୀର କଥା ଇଏ। ଏଇ ନ୍ୟାୟରେ ଶସ୍ତ୍ର ହାଣିପାରେ ନାହିଁ, ପାଣି ବୁଡ଼େଇପାରେ ନାହିଁ, ଅଗ୍ନି ତାକୁ ପୋଡ଼ିପାରେ ନାହିଁ, ପବନ ଉଡ଼େଇପାରେ ନାହିଁ। ଷଡ଼ବିକାର ଶୂନ୍ୟ ଚିନ୍ତାର ଅଗମ୍ୟ ଏଇ ପରମାତ୍ମାଙ୍କ ଶରୀରରେ ମୋର ଆତ୍ମାରେ ସେମାନେ ଲୀନ ହେଇଗଲେ, ଲୀନ ହେଇଗଲେ, ଲୀନ ହେଇଗଲେ। ଏଇ କଥା ଭଗବାନ କୃଷ୍ଣ କହିଦେଲେ କାହାକୁ ନା ରୁକ୍ମିଣୀକି କହିଦେଲେ। କହିଲେ ଜାଣିପାରିଲ ଏ କଥା, ତୁମର ପିତା ଏବଂ ତୁମର ସ୍ୱାମୀ ମୋର ପଦାର ବିନ୍ଦରେ ଯେତେବେଳେ ଲୀନ ହେଇଗଲେ ସେମାନେ ମୋକ୍ଷ ପ୍ରାପ୍ତି ହେଇଗଲେ। ଭଗବାନଙ୍କର ଚରଣାର ବିନ୍ଦରେ ଯେଉଁମାନେ ପ୍ରବେଶ କରିଯାଆନ୍ତି, ଯେଉଁମାନେ ପବିତ୍ର କାର୍ଯ୍ୟ କରନ୍ତି, ଭଗବାନ ତାଙ୍କୁ ଚରଣାଶ୍ରିତ କରିଦିଅନ୍ତି, ସେମାନଙ୍କର ଜୀବନର ମୋକ୍ଷ ହେଇଯାଏ। ଯେଉଁମାନେ ଏ ପବିତ୍ର କାର୍ତ୍ତିକ ମାସରେ ଏଇ ପଦ୍ମ ପୁରାଣରୁ ଆନିତ ଏଇ କାର୍ତ୍ତିକ ମହାତ୍ମା କଥା ଶ୍ରବଣ କରୁଛନ୍ତି, ସେମାନଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତି ହେଇଯିବ, ସେମାନେ ମଧ୍ୟ ଭଗବାନଙ୍କର ଚରଣାରବିନ୍ଦରେ ଲୀନ ହେଇଯିବେ। ସେଇଥିପାଇଁ ଏଇ କାର୍ତ୍ତିକ ବ୍ରତ, ଏ କାର୍ତ୍ତିକ ମହାତ୍ମାର ହେଉଛି ବିଶେଷତ୍ଵ। ଏଇ କଥା ଭଗବାନ କୃଷ୍ଣ ନିଜେ କହିଛନ୍ତି, ଏବଂ ଆପଣମାନେ ଯେଉଁମାନେ ଏ କାର୍ତ୍ତିକ ମହାତ୍ମା ଶ୍ରବଣ କରୁଛନ୍ତି କାୟ ମନ ବାକ୍ୟରେ, ଆପଣ ସପରିବାର ସମସ୍ତଙ୍କର ଭଗବାନ ନିଶ୍ଚିନ୍ତ ମଙ୍ଗଳ କାମନା କରିବେ। ଭଗବାନ ଆପଣଙ୍କର ନିଶ୍ଚିନ୍ତ ଭାବରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ଏ ହେଉଛି ସ୍ୱତନ୍ତ୍ର କଥା। ଚନ୍ଦ୍ରଭୂତ ଆଜି ମୋକ୍ଷ ହେଇଗଲେ, ସତ୍ୟଭାମା ଏ କଥା ଶୁଣୁଛନ୍ତି, ପୂର୍ବଜନ୍ମର କଥା। ସତ୍ୟଭାମା ଅତି ସୁନ୍ଦର ଭାବରେ ଏ କଥା ଶୁଣୁଛନ୍ତି। ଭଗବାନ ପଚାରିଲେ ଆଉ କ'ଣ ତୁମେ ଶୁଣିବାକୁ ଚାହୁଁଛ? ଦୂରେଇ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ ପତି ପିଅର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ ବିକଳେ କର ଇ ରୋଦନ ହେବି ହି କଲୁ ତୁ ଏ ସନ ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ ଗୃହ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ଏକ ସମୟରେ ଯଦି ଗୋଟିଏ ପରିବାରରେ ପିତା ଏବଂ ସ୍ୱାମୀଙ୍କର ମୃତ୍ୟୁ ଘଟିଯାଏ, ତାହେଲେ ସେ ସ୍ତ୍ରୀର ଅବସ୍ଥା କ'ଣ ହେବ? ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଇଏ ମହାମାରୀ କରୋନା ସମୟରେ ଗୋଟିଏ ଗୋଟିଏ ପରିବାରରେ ଗୋଟିଏ ଗୋଟିଏ ପିତା ଚାଲିଯାଉଛନ୍ତି, ଦୁଇ ଦୁଇଟି ତିନି ତିନୋଟି ପୁତ୍ର ମଧ୍ୟ ଚାଲିଯାଉଛନ୍ତି, ସ୍ୱାମୀ ଚାଲିଯାଉଛନ୍ତି, ଦେବର ଚାଲିଯାଉଛନ୍ତି, ଶ୍ୱଶୁର ଚାଲିଯାଉଛନ୍ତି, ଭାଇ ଚାଲିଯାଉଛନ୍ତି, ଭଉଣୀ ଚାଲିଯାଉଛନ୍ତି। କ'ଣ ଅବସ୍ଥା ହେଇପାରେ? ଯେଉଁ ଅବସ୍ଥା କି ସତ୍ୟଭାମାଙ୍କର ସେଦିନ ହେଇଥିଲା, ସତ୍ୟଭାମା ମନେ ମନେ ଭାବିଲେ ମୋ ବାପା ଚାଲିଗଲେ, ମୁଁ ତ ପିଲାବେଳୁ ମା ଛେଉଣ୍ଡ ହେଇଥିଲି, ମାଆକୁ ହରେଇଥିଲି, ହେଜି ଆଜି ବାପାକୁ ହରେଇଲି, ଏବଂ ପରେ ପରେ ମୁଁ ମୋର ସ୍ୱାମୀକୁ ହରେଇଲି। ବିକଳ ଚିତ୍କାର କଲେ ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ। ବେଶୀ ଦିନ ବିବାହ ହେଇନାହିଁ, ଅଳ୍ପ ଦିନର ବିବାହର କଥା। ଅଳ୍ପ ଦିନ ବିବାହ ପରେ ଆଜି ବୈଧବ୍ୟ ଯୋଗ ଜୁଟିଲା, ଆଜି ମୁଣ୍ଡକୁ ବାଡ଼େଇକିରି ତୁମେ ସତ୍ୟଭାମା କନ୍ଦନ କରୁଛ, କନ୍ଦନ କରୁଥିଲ ତୁମେ କେମିତି ନା ପଡ଼ୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଇଏ ସକାଳୁ ସକାଳୁ ରାତି ନ ପାଉଣୁ ଯଦି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ତାହେଲେ ଅବସ୍ଥା କ'ଣ ହେବ ପୃଥିବୀର?
ଆପଣମାନେ ଚିନ୍ତା କରନ୍ତୁ, ଏ ଅସ୍ତମିତ ହେଇଯାଉଛି ଆଜି ଏ କରୋନା ସମସ୍ତଙ୍କୁ କ'ଣ କରୁଛି ନା, ସକାଳୁ ଯେମିତି ସୂର୍ଯ୍ୟ ଅସ୍ତ ହେଇଗଲେ ଯେମିତି ଦୁଃଖ ଆସେ, ଏ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅସ୍ତ ହେଇଯାଉଛନ୍ତି, ଏ ଆପଣମାନେ ଚିନ୍ତା କରନ୍ତୁ। ଏ ସେଇ ପ୍ରକାର ଭାବରେ ସତ୍ୟଭାମାଙ୍କର ଜୀବନରେ ସକାଳୁଆ ସୂର୍ଯ୍ୟ ଉଦୟର ପରେ ପରେ ଅସ୍ତମିତ ହେଇଗଲେ। ନିଜର ପିତା ଏବଂ ସ୍ୱାମୀଙ୍କର ମୃତ୍ୟୁର ଖବର ପାଇ ମର୍ମାହିତ ହେଇଛନ୍ତି ସତ୍ୟଭାମା। ଘୋର ଗହନ ବନେ ରଖି ଦୈବ ନେଲାବେ ନିଆଖି ବୁଦିତ ନଦୀ ସଇ ଯାଉ ଧିକ ମୋହର ଜୀବ ଯାଉ କେମନ୍ତେ ସରିବ ମୋ ଦିନ ଭପିତା ତୁମର ଜୀବନ କ୍ଷଣ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲା ନିରକ୍ଷ। ମନେ ମନେ ସତ୍ୟଭାମା ପିତାଙ୍କର ସେହି ପୂର୍ବଶ୍ରୁତିକି ମନେ ପକାଉଛନ୍ତି, କହୁଛନ୍ତି ହେ ବାପା ହେ ପିତା, ଯେତେବେଳେ ମା ମୋର ଚାଲିଗଲା ସେତେବେଳେ ତୁମେ ମୋତେ ଲାଳନ ପାଳନ କରୁଥିଲ, ଆଉ ସେତେବେଳେ ତୁମେ ମୋତେ ବଢ଼େଇ କୋଳେଇକିରି ଯୋଗ୍ୟ ପାତ୍ର ସହିତ ମୋତେ କ'ଣ କଲ ନା, ତାଙ୍କ ହାତରେ ମୋତେ ଟେକିଦେଲ। ତୁମ କଥା ମୋର ମନେ ପଡ଼ୁଛି, ଏବଂ ଗୋଟିଏ ତ ନୁହଁ ଗୋଟିଏ ତ ନୁହଁ ଦୁଇ ଦୁଇଟା ଆଖି ମୋର ଚାଲିଗଲା, ଗୋଟିଏ ହେଉଛନ୍ତି ସ୍ୱାମୀ ଗୋଟିଏ ହେଉଛନ୍ତି ବାପା, ମୁଁ ବର୍ତ୍ତମାନ ରହିବି କେମିତି, ମୋର ବୟସ ମଧ୍ୟ ଅଳ୍ପ। କପାଳରେ ହାତ ମାରି ସତ୍ୟଭାମା କ୍ରନ୍ଦନ କରୁଛନ୍ତି, କ୍ଷଣ ନ ଦେଖି ମୋର ଦୁଃଖ ଏବେ ତ ହୋଇଲି ନିରୀକ୍ଷ। ମୁଁ ନିରକ୍ଷ ହେଇଗଲି, ମୁଁ ମାଆଙ୍କୁ ହରେଇଥିଲି ଏବେ ତୁମକୁ ହରେଇଲି, ମୁଁ ଏବେ ହତଭାଗ୍ୟ ହେଇଗଲି, ମୁଁ ଏବେ ନିରକ୍ଷ ହେଇଗଲି, ମୁଁ କ'ଣ କରିବି କ'ଣ କରିବି। ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଇ ଅନ୍ୟ ଦେଶେ ପରକୁମର ଗୃହେ ବରି ପାଳିଲ ପ୍ରାଣ ପାୟ କରି ମୋତେ ତାହାଙ୍କୁ ବିଭା ଦେଇ ଏବେ ସଙ୍ଗରେ ଘେନିଗଲ। କ'ଣ ମୋତେ କଲ, ଅନାଥ କରିଗଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ। ସ୍ୱାମୀ ଚାଲିଗଲେ ତୁମେ ଚାଲିଗଲ, ଯଦି ତୁମେ ଚାଲିଯାଇଥାନ୍ତ ମୋର ସ୍ୱାମୀ ନିଶ୍ଚିନ୍ତ ଭାବରେ ତୁମକୁ ଜଳ ତିଳ ଦେଇପାରିଥାନ୍ତେ, ତୁମର ମୁଖାଗ୍ନି ଦେଇପାରିଥାନ୍ତେ, ଦଶବିଧ ସଂସ୍କାର ନ୍ୟାୟରେ ତୁମର ସଂସ୍କାର କରିପାରିଥାନ୍ତେ। ଅତୀତରେ ମଧ୍ୟ ସତ୍ୟର ଅନ୍ତ ଏବଂ କଳିର ପ୍ରବେଶ ସମୟରେ ଏ କରୋନା ଭଳି ଯେମିତି ଶବକୁ ଛୁଇଁବାକୁ କେହି ନାହାନ୍ତି, ଶବ ସତ୍କାର କରିବାକୁ କେହି ନାହାନ୍ତି, ଏ ଘୋର ବିପଦ ଯେଉଁ ପ୍ରକାର ଭାବରେ ଦେଶକୁ ବର୍ତ୍ତମାନ କରୋନା ପକାଇଛି, କରୋନାର କବଳିତରେ ସାରା ବିଶ୍ୱ ସାମଗ୍ରିକ ଭାବରେ ଯେପରି ଜର୍ଜରିତ, ଠିକ ସେଇ ନ୍ୟାୟରେ ଆଜି ସତ୍ୟଭାମାଙ୍କ ଭାଗ୍ୟରେ ଆସିଥିଲା ଦୁଃଖ। ସ୍ୱାମୀଙ୍କର ଶବ ଏବଂ ନିଜ ପିତାଙ୍କର ଶବ, ଦୁଇ ଦୁଇଟା ଶବ ପଡ଼ିଛି ଗୋଟିଏ ଦୁର୍ବଳା ଅବଳା ବିଧବା ନାରୀ ଆଗରେ, କ'ଣ ସିଏ କରିପାରିବ, କି ସତ୍କାର କରିପାରିବ, ଅର୍ଥ କେଉଁଠୁ ପାଇବ, ଅଳ୍ପ ବୟସର ଅବଳାଟିଏ ପିତା ଛୋଟ ପିଲାବେଳୁ ମାଆଙ୍କୁ ହରେଇଥିଲା, ଆଉ ପ୍ରୌଢ଼ା ବୟସରେ ବାପାଙ୍କୁ ହରଉଛି, ନିଜର ସ୍ୱାମୀଙ୍କୁ ହରଉଛି, ଇଏ କିଛି କରୋନା ଠାରୁ କମ୍ ନୁହଁ। ଆପଣମାନେ ଚିନ୍ତା କରନ୍ତୁ ସେତେବେଳର ସତ୍ୟଭାମାଙ୍କର କି ଦୁଃଖ, କି ଦୁଃଖରେ କି ବିପଦରେ ଆଜି ମର୍ମାହାତ ହେଇ ସତ୍ୟଭାମା କ୍ରନ୍ଦନ କରୁଛନ୍ତି, ମୁଣ୍ଡରେ ହାତ ବାଡ଼ଉଛନ୍ତି, କହୁଛନ୍ତି ଅନାଥ କରିଗଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ହେ ବାପା, ଯଦି ମୋର ସ୍ୱାମୀ ବଞ୍ଚିଥାନ୍ତେ ମୁଁ ତୁମକୁ ଛାଡ଼ି ତୁମର କଥା ତୁମର କ୍ରିୟାକର୍ମ କରି ମୁଁ ସ୍ୱାମୀଙ୍କ ସହିତ ରହିପାରିଥାନ୍ତି। ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଜ୍ଞାନ ପ୍ରେତ କେ ପବିତ୍ର କରିବ ଏଣୁ ରହିବ ମୋର ଜୀବ। ତୁମେ ପ୍ରେତ ହେଇଗଲ, ଇଏ ପ୍ରେତଙ୍କୁ ପବିତ୍ର କରିବା ପାଇଁ ମୋ ପାଖରେ ସମ୍ବଳ ନାହିଁ, ସମ୍ବଳ ନାହିଁ। ଏମନ୍ତ ଭାଳି ଗୁଣବତୀ ଶୋକ ସମାଳି ହେଲା ଶାନ୍ତି। ସଂସାରରେ ଯେତେ ଦୁଃଖ ପଡ଼ୁନା କାହିଁ, ଭଗବାନ କ'ଣ କରିଛି ନା, ସହିବାର ଗୋଟେ ଶକ୍ତି ଦେଇଛି, ଅନ୍ତର୍ନିହିତ ଶକ୍ତି ଦେଇଛି। ଯେତେବେଳେ ମଣିଷକୁ ବିପଦ ପଡ଼ିଯାଏ, ଯେତେବେଳେ ପରିବାରରେ ଜଣେ ଦୁଇ ଜଣ କେହି ଚାଲିଯାଉଛନ୍ତି ଏ କରୋନା ସମୟରେ, ଭଗବାନ ଗୋଟିଏ ପରୋକ୍ଷ ଭାବରେ ଗୋଟିଏ ଶକ୍ତି ଦେଇଛି ସହିବା ପାଇଁ, ସମସ୍ତ ଦୁଃଖକୁ ସହ୍ୟ କରି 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 ମଣିଷ ଯେମିତି ସହ୍ୟ କରିଯାଉଛି ଏ ସଂସାର ତାଡ଼ନାକୁ, ଏ କରୋନାର ଦାଉକୁ। ଆଜି ସତ୍ୟଭାମାଙ୍କର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଉଛି, ମନେ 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 ଆଜି ଭାବୁଛନ୍ତି ସତ୍ୟଭାମା, ଯାହା ବି ହେଲେ ମୋତେ ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ, ମୋର ସ୍ୱାମୀ ଚାଲିଗଲେ ମୋର ପିତା ଚାଲିଗଲେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ମୋତେ କରିବାକୁ ପଡ଼ିବ, କାରଣ ଇଏ ହେଉଛି ହିନ୍ଦୁ ଧର୍ମର କଥା, ଇଏ ହେଉଛି ହିନ୍ଦୁର ସଂସ୍କାରର କଥା। ଜୀବଟିଏ ମରିଗଲେ, ମଣିଷଟିଏ ମରିଗଲେ ଦଶବିଧ ସଂସ୍କାର କରିବାକୁ ପଡ଼ିବ, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଆରେ ସଂସାରରେ ମରିଗଲା ପରେ କିଛି ରହିବ ନାହିଁ, ଅନିତ୍ୟ ଶରୀରାଣୀ ନୈନ ଶାଶ୍ୱତ ବୈଭବ,
ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ସବୁ ସମୟରେ କେତେବେଳେ ମୃତ୍ୟୁ ଆସି ପଛରେ ଠିଆ ହୋଇଯିବ କାହାର କେହି କହିପାରିବ ନାହିଁ। ଅନିତ୍ୟ ଶରୀରାଣି ନୈନ୍ୟ ଶାଶ୍ୱତ ବୈଭବ, ଶରୀର ନିତ୍ୟ ନୁହଁ, ସବୁବେଳେ ରହିବ ନାହିଁ ଏ ଶରୀର, ଏ ମାଟିଘଟ ଶରୀର ଆଜି ଅଛି କାଲି ପଳେଇବ। ନିତ୍ୟ ସନ୍ନିହିତ ମୃତ୍ୟୁ ପ୍ରତ୍ୟେକ ସମୟରେ ସବୁ ସମୟରେ ପ୍ରତି କ୍ଷଣରେ ମୃତ୍ୟୁ ପଛେ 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 ମଣିଷର ଗୋଡ଼ଉଛି। କର୍ତ୍ତବ୍ୟ ଧର୍ମ ସଂଗ୍ରହ, ଧର୍ମ କିଛି ସଂଗ୍ରହ କରିବାକୁ ପଡ଼ିବ। ମରିଗଲା ପରେ ଲୋକ କ'ଣ କହିବେ, ଆରେ ସେ ଭଲ ଲୋକଟା ଥିଲା ମରିଗଲାରେ, ଭଲ ଲୋକଟା ଥିଲା ସଂସାରରୁ ବିଦାୟ ନେଇଗଲାରେ, ସେ ଲୋକଙ୍କର ଉପକାର କରୁଥିଲାରେ, ଦୁଃଖୀ ଦରିଦ୍ରଙ୍କୁ ଚାହୁଁଥିଲାରେ, ସେବା କରୁଥିଲାରେ, ମଧୁର ମିଠା କଥା ବଚନ କହୁଥିଲାରେ, କାୟ ମନ ବାକ୍ୟରେ ସମସ୍ତଙ୍କୁ ସେ ଭଲ ପାଉଥିଲାରେ। ଏଣୁକରି କର୍ମ କରିବା ଦରକାର, ଏବଂ କେଉଁ କର୍ମ ନା ସତକର୍ମ, ଧର୍ମ କର୍ମ କରିବା ଦରକାର। ଆଜି ଯେଉଁମାନେ ମରିଯାଉଛନ୍ତି, ଆପଣମାନେ ଜାଣିଛନ୍ତି କରୋନାରେ ଅନେକ ଲୋକ ମରିଗଲା ପରେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ସମସ୍ତେ ଭଲ ଲୋକଗୁଡ଼ିକ ଚାଲିଗଲେ। ଏ ଭଲ ଲୋକଗୁଡ଼ିକ ଚାଲିଯିବା ମୂଳରେ ଭଗବାନଙ୍କର ଗୋଟିଏ ବୋଧେ ବୈଚିତ୍ରତା ଅଛି, ଯେ ଗୋଟିଏ ଭଲ ସଂସାର ପ୍ରଭୁ ସୃଷ୍ଟି କରିବା ପାଇଁ ବୋଧେ ଚିନ୍ତା କରୁଛନ୍ତି। କାହିଁକି ନା କରୋନା ଏଯାବତ ମଧ୍ୟ ତା'ର ମୂଳ ଉତ୍ପାଟନ ହୋଇପାରୁନାହିଁ, ଆଜି ଗୋଟିଏ ପରେ ଗୋଟିଏ ଚାଲିଯାଉଛନ୍ତି। ଆଜି ଚିନ୍ତା କରୁଛନ୍ତି ସତ୍ୟଭାମା, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, କେମିତି ମୁଖ୍ୟ ହେବି, ସଂସାର ଅଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି କହିଲି। ଅସତ୍ୟ ସଂସାର, ଏ କ୍ଷଣିକ ସଂସାର, ଇଏ ସଂସାର ହେଉଛି ଅସତ୍ୟ, ଇଏ ହେଉଛି କ୍ଷଣିକ ସଂସାର, ଇଏ ହେଉଛି ଅସତ୍ୟ ସଂସାର, ଏଇ କଥା ମନେ ମନା ଇଏ ସତ୍ୟଭାମା ଚିନ୍ତା କରୁଛନ୍ତି। ବିଷ୍ଣୁର ନୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ, ମନେ ମନେ ଭାବୁଛନ୍ତି ଇଏ ହେଉଛି ବିଷ୍ଣୁର ନୀଳା, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଏ ପରାତ୍ପର ପ୍ରଭୁ କରୁଛନ୍ତି ଅନୁକ୍ଷଣ ନ୍ୟାୟରେ, ଏ ଭଗବାନଙ୍କର ସବୁ ହେଉଛି ଲୀଳା, ଇଏ ପ୍ରଭୁ ସବୁ ତୁମର ଲୀଳା, ତୁମେ ଏସବୁ ଭିଆଇଲ, ତୁମେ ଏ କଷ୍ଟ ମୋତେ ଦେଲ, ପିଲାଟି ବେଳରୁ ମାଆକୁ ନେଇଗଲ, ଆଉ ପ୍ରୌଢ଼ା ବୟସରେ ସ୍ୱାମୀକି ନେଇଗଲ, ଏବଂ ମୋର ପିତାଙ୍କୁ ମଧ୍ୟ ନେଇଗଲ, ମୁଁ କ'ଣ କରିବି, କ'ଣ କରିବି, ଏଇ କଥା ମନେ ମନେ ଆଜି ସତ୍ୟଭାମା ଭାବୁଛନ୍ତି। ପିତାପତିଙ୍କ ଗତି ଦେଇ ଶରଣ ଜୀବି ଲକ୍ଷ୍ମୀ ସାଇଁ, ପିତାପତିଙ୍କର ନିଶ୍ଚିନ୍ତ ମୁଁ କର୍ମ କରିବି, ନିଶ୍ଚିନ୍ତତା ପ୍ରେତକର୍ମ ମୁଁ କରିବି, ତାଙ୍କୁ ସତ୍କାର କରିବି, ଯଥାବିଧି ବ୍ରାହ୍ମଣଙ୍କୁ ଖାଇବାକୁ ଦେବି, ଭୋଜନ ଦେବି, ସତ୍କାର୍ଯ୍ୟ କରିବି, ଏବଂ ଶେଷରେ କ'ଣ କରିବି ନା ଲକ୍ଷ୍ମୀ ସାଇଁ, ଏ କମଳାପତି, ଏ ବିଷ୍ଣୁଙ୍କର ଚରଣରେ ମୁଁ ଶରଣ ଯିବି, ଏବଂ ଶରଣ ଯାଇକରି ଏ ଜୀବନଟାକୁ ମୁଁ ଅତିବାହିତ କରିବି, ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କର ମୁଁ ସେବା କରିବି। ଏଇ କଥା ମନେ ମନେ ଚିନ୍ତା କରି ସତ୍ୟଭାମା ସମସ୍ତ ସତ୍କାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ପଥରେ ଆଗେଇ ଚାଲିଲେ। ଏବେ ତ ସମୟ ହୋଇଯାଇଛି, ଆଜି ବାଣୀକୁ ବିଶ୍ରାମ ଦେବା। ଓଁ ହରି ଓଁ, ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ।